ଶ୍ରୀକ୍ତ ବିଶ୍ୱାଳ ଏବେ ଏଫଆଇଆର୍ରେ ପ୍ରତାପ ଜେନାଙ୍କ ନାଁ ରହିଛି। 13 ନମ୍ବର ନାଁରେ ପ୍ରତାପ ଜେନା ମହାଙ୍ଗା ବିଧାୟକଙ୍କ ନାଁ ଅଛି, କିନ୍ତୁ ପୁଲିସ ଆକ୍ସନ ନେଇପାରିବ ତ? ତଦନ୍ତ ପରିସରକୁ ଆଣିପାରିବ ତ? ନୟାଗଡ଼ କେସ୍ ଭଳି ମହାଙ୍ଗା କେସ୍ କରିବାକୁ ଚାହିଁବ ତାହେଲେ ସମଗ୍ର ରାଜ୍ୟରେ ତାର ପ୍ରତିବାଦର ସମ୍ମୁଖୀନ ହେବାକୁ ପଡିବ। ଏଭଳି ଏକ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି ଯୋଉ ହତ୍ୟାକାଣ୍ଡ ହେଇଛି, ଯୋଉଥିରେ ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ, ଏବଂ ଆମେ ଯାହା କାଲି ଆଲୋଚନା କରୁଥିଲେ ଆଜି ତାହା ଆସିଲା ପ୍ରାମାଣିକ ଭାବରେ, ଏବଂ ସେମାନେ ଏଫଆଇଆର୍ ମଧ୍ୟ ତାଙ୍କ ନାଁ ଦେଲେ। ଏବେ 24 ଘଣ୍ଟା ପରେ ବି ପୋଲିସ ତରଫରୁ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନାହିଁ, ଛୋଟିଆ କଥା ନୁହେଁ, ମାନେ ପୂର୍ବତନ ଚେୟାରମ୍ୟାନ୍ ଏବଂ ତାଙ୍କ ସହଯୋଗୀ ଏ ଦୁଇ ଜଣଙ୍କୁ ଯେଭଳି ଭାବରେ ନିଷ୍ଠୁର ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ରାଜନୈତିକ ହତ୍ୟାକାଣ୍ଡ, ଏଥିରେ ରାଜ୍ୟ ସରକାର ମାନେ ହୋମ୍ ଡିପାର୍ଟମେଣ୍ଟ ପୋଲିସ ପ୍ରଶାସନ 24 ଘଣ୍ଟା ନିରବ ହେଇକି ରହିବାର କୌଣସି କାରଣ ନାହିଁ। ତେଣୁ ମୁଁ ଭାବୁଛି ଏହାର ପ୍ରତିବାଦ ନିଶ୍ଚିତ ଭାବରେ ସାରା ରାଜ୍ୟରେ ହେବ ଏବଂ ତାକୁ ସରକାର ମୁକାବିଲା କରିବାକୁ ପ୍ରସ୍ତାବ ଦରକାର ଯଦି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି। ଶ୍ରୀକ୍ତ ବିଶ୍ୱାଳ, ବଡ କଥା ହେଉଛି ଏଠି ପୁଲିସର ଭୂମିକା ସନ୍ଦେହ ଘେରକୁ ଆସିଛି, ଏଇଥିପାଇଁ ଯେ କୁଳମଣି ବାବୁ ବାରମ୍ବାର ସୁରକ୍ଷା ପାଇଁ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଏ ନେଇ ସେ ପୁଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ କରିଛନ୍ତି, କେହି ଶୁଣିନାହାନ୍ତି। ଏବେ ତାଙ୍କର ହତ୍ୟା ହୋଇଛି ଏବଂ ଯେଉଁମାନେ ହତ୍ୟାକାରୀ ତାଙ୍କୁ ପୁଲିସ ଧରିବ ଏବଂ ଦୋଷୀକୁ ଦଣ୍ଡ ଦେବ, ଏ ବିଶ୍ୱାସ ଅଛି? ମୁଁ ତ ରାଜ୍ୟ ପୋଲିସକୁ ଯେଭଳି ଭାବରେ ସରକାର ପରିଚାଳନା କରୁଛନ୍ତି, ଯେଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ଯେଭଳି ଭାବରେ ଦଳୀୟ କାର୍ଯ୍ୟରେ ଲଗାଉଛନ୍ତି, ସେ କୌଣସି ନ୍ୟାୟୋଚିତ କାର୍ଯ୍ୟ ରାଜ୍ୟ ପୋଲିସ କରିବ ଏ ବିଶ୍ୱାସ ମୋର ଆଦୌ ନାହିଁ। ସେମିତି ହେଇଥିଲେ ପ୍ରତି ଘଟଣାରେ ତଦନ୍ତ, ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ, ଏସବୁ କଥା ଏସ୍ଆଇଟି ତଦନ୍ତ ଆବଶ୍ୟକତା ବଢ଼ିବା ନାହିଁ। ଆପଣ ନୟାଗଡ଼ରେ ସେ କଥା ଦେଖିଲେ 5 ମାସ ପରେ ଅରୁଣ ବତ୍ରା ନୂଆ ନୂଆ କଥା କହୁଛନ୍ତି, କାହିଁକି ରାଜ୍ୟ ପୋଲିସ ଏ କଥା କହିନଥିଲା, ଏ କଥା ରାଜ୍ୟ ସରକାରଙ୍କ ତରଫରୁ କେହି ପଚାରୁନାହାନ୍ତି 5 ମାସ ଭିତରେ ସେମାନେ କାହିଁକି କରିନଥିଲେ। ସେମିତି ଏଇଠି କେବଳ କୁଳମଣି ବାବୁ ନୁହେଁ, ମୋ ପାଖରେ ଖବର ଅଛି ଅନ୍ୟାନ୍ୟ ମାନେ ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ଯିଏ ଯିଏ ବିରୋଧ ମାନେ ସତ କଥା କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ଦୁର୍ନୀତି, ଇନ୍ଦିରା ଆବାସ ଦୁର୍ନୀତି, ଅନ୍ୟାନ୍ୟ ଯାହା ଯାହା କଥା ଦୁର୍ନୀତି କଥା ଉଠେଇଛନ୍ତି, ଯିଏ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ପ୍ରତାପ ଜେନାଙ୍କର ପ୍ରତ୍ୟକ୍ଷ ଧମକ ପବ୍ଲିକଲି ଘୋଷଣା, ଏ କଥା ଲୋକମାନେ ଶୁଣିଛନ୍ତି। ତେଣୁ ରାଜ୍ୟ ପୋଲିସ ଆଉ ମାନେ କଣ ଆଶା କରିବା ତାଠୁ ଯେ ପ୍ରତାପ ଜେନାଙ୍କୁ ଆକ୍ୟୁଜ୍ କଲା ଭଳି ବା ତାଙ୍କଠୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଲା ଭଳି କିଛି କାର୍ଯ୍ୟ କରିପାରିବ ବୋଲି ଆପଣ ଦେଖିଥିବେ। ପରି ଘଟଣାରେ ଦୀର୍ଘ ଦିନ ହେଲା ଲଢେଇ ଆମର ଚାଲିଛି, ଚାଲିବ। ୟା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ହଉଛି ମହାଙ୍ଗା ଯୋଉ କୁଳମଣି ବାବୁଙ୍କ ହତ୍ୟାକାଣ୍ଡର ମୂଳ କାରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରସଙ୍ଗ ମହାଙ୍ଗାରୁ ପ୍ରଥମେ ଉଠିଲା ଏବଂ ଏଇମାନେ ଉଠେଇଥିଲେ, ଏବଂ ବ୍ୟାପକ ର୍ୟାମ୍ପେଟ୍ କରପ୍ସନ୍ ହେଇଛି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଅନ୍ୟଆଡେ ମଧ୍ୟ ହେଇଛି, କିନ୍ତୁ ପ୍ରତାପ ବାବୁ ନିଜକୁ ଅଧିକ ପ୍ରଭାବୀ ଭାବିକିରି ସେ ଯେଭଳି ଭାବରେ ଭିଣ୍ଡିକ୍ରି ହେଇକିରି ପ୍ରତିଶୋଧ ପରାୟଣ ହେଇକିରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ସେଥିରୁ ଜଣାପଡ଼ିଥିଲା, ଡର ସୃଷ୍ଟି ହେଇଥିଲା ଏବଂ ସେଥିପାଇଁ କୁଳମଣି ବାବୁ ଲେଖିକି ଦେଇଥିଲେ ଯେ ଆମକୁ ସୁରକ୍ଷା ଦିଆଯାଉ ବୋଲି। ଏବଂ ରାଜ୍ୟ ବିଜେପି ଯୋଉ ଯୋଉ ପ୍ରସଙ୍ଗକୁ ବର୍ତ୍ତମାନ ଆୟୁଧ କରିକିରି ଲୋକଙ୍କ ସ୍ୱର ଉଠେଇବାକୁ ଯାଉଛି, ତା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ମଣ୍ଡିର ଅବ୍ୟବସ୍ଥା କଥା ଅଛି, ନାରୀ ସୁରକ୍ଷାର କଥା ଅଛି, ଏ କଥାରେ ବିଜେପି ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ, ବିଶେଷ କରି ଏଇ ହତ୍ୟାକାଣ୍ଡ ଘଟଣାରେ ତୁରନ୍ତ ପ୍ରତିକ୍ରିୟା ଆସନ୍ତାକାଲି ଦଳ ତରଫରୁ ନିଶ୍ଚିତ କରାଯିବ।